ହାଏ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆପଣମାନଙ୍କ ପାଇଁ ଅଛି ଓଲିଉଡ଼ର ଦୁଇଟି ଛୋଟ ଛୋଟ ନ୍ୟୁଜ୍। ବିନା କୌଣସି ଇଣ୍ଟ୍ରୋଡକ୍ସନରେ ଆମେ ଏବେ ଭିଡିଓ ଷ୍ଟାର୍ଟ କରିବା। ପ୍ରଥମ ନ୍ୟୁଜ୍ଟି କିଛି ଏମିତି, ସିଷ୍ଟର ଶ୍ରୀଦେବୀଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ମଧୁସ୍ମିତା ପ୍ରଧାନ ଓରଫ ସିଷ୍ଟର ଶ୍ରୀଦେବୀ ନିଜର ବେବି ଶୋୟର ଏବେ ସେଲିବ୍ରେଟ କରିଥିଲେ, ମାନେ ବହୁତ ଜଲ୍ଦି ମା ହେବାକୁ ଯାଉଛନ୍ତି ମଧୁ। ପୁରା ଫ୍ୟାମିଲି ମେମ୍ବର୍ସକୁ ନେଇ ସେ ନିଜର ଏହି ଫଙ୍କସନକୁ ସେଲିବ୍ରେଟ କରିଥିଲେ। ମଧୁଙ୍କୁ ନିଜର ଆସୁଥିବା ବେବି ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦ୍ୱିତୀୟ ନ୍ୟୁଜ୍ଟି ହେଉଛି ରାଜେଶ୍ୱରୀଙ୍କୁ ନେଇ। ରାଜେଶ୍ୱରୀଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, କ୍ୟାନ୍ସର କାରଣରୁ ସେ ଏବେ ନିଜର କାମରୁ ଛୁଟି ନେଇ ଟ୍ରିଟମେଣ୍ଟ ଓ ରେଷ୍ଟ କରୁଛନ୍ତି। ଏହା ସହ ସେ ନିଜର ବିଭିନ୍ନ ଫଟୋସୁଟ୍ ଓ କ୍ୟାନ୍ସର ସର୍ଭାଇଭରଙ୍କ ପାଇଁ ବିଭିନ୍ନ ସୋସିଆଲ ୱାର୍କରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ନିକଟରେ ସେ ଉଷସୀ ମିଶ୍ରଙ୍କ ସହ କ୍ୟାନ୍ସର ସର୍ଭାଇଭରଙ୍କ ପାଇଁ ଆୟୋଜିତ ଏକ ଫ୍ୟାସନ ଶୋରେ ପାର୍ଟିସିପେଟ୍ କରିଥିଲେ। ତା ସହ ଏଥିରେ ଅନୁ ଚୌଧୁରୀ, ଆକ୍ଟ୍ରେସ୍ ଓ ଆଙ୍କର ରାକ୍ଷୀ ଓ ଅଲିଉଡ଼ର ଅନ୍ୟାନ୍ୟ ଆକ୍ଟ୍ରେସ୍ ଓ ସିଙ୍ଗର ମାନଙ୍କୁ ଦେଖିବାକୁ ମିଳିଥିଲା। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଓଡ଼ିଆ ସେଲିବ୍ରିଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଛୋଟ ବଡ଼ ନ୍ୟୁଜ୍ ପାଇଁ ଓଡ଼ିଆ ସେଲିବ୍ରିଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ।